ପବିତ୍ର ଧନୁ ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାବା ଆଖଣ୍ଡର ମଣିଙ୍କ ପୀଠ। ଧନୁ ସଂକ୍ରାନ୍ତି ପାଇଁ ଆଖଣ୍ଡର ମଣିଙ୍କ ନିକଟରେ ଲାଗି ହୋଇଛି ମୁଆଁଭୋଗ। ଭୋର ସମୟରେ ମନ୍ଦିର ପହଡ଼ ଖୋଲିବା ପରେ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ରୀତିନୀତି ଓ ପରମ୍ପରା ଅନୁସାରେ ପାଳିଆ ସେବକଙ୍କର ପ୍ରଥମ ମୁଆଁ ଭୋଗ ଲାଗି କରାଯାଇଥିଲା। ପରେ ପରେ ଭକ୍ତମାନେ ମଧ୍ୟ ମୁଆଁ ଭୋଗ ଲାଗି କରିଥିଲେ। ସଂକ୍ରାନ୍ତି ପାଇଁ ବାବାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଛି। ପ୍ରଭୁଙ୍କ ପାଖରେ ପ୍ରଥମ ମଙ୍ଗଳ ଆଳତୀ ସେବା ସମ୍ପନ୍ନ ପରେ ମହାପ୍ରଭୁଙ୍କ ପାଖରେ ଧନୁ ମାସରେ ମୁଆଁ ଭୋଗ ଲାଗିଥାଏ, ଯାହାକି ଧନୁ ମାସରେ କେବଳ ଏହା ମୁଆଁ ଭୋଗ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ତାପରେ ମହାପ୍ରଭୁଙ୍କର ଯେଉଁ ବର୍ଷ ସାରା ଏହି ଭୋଗ ହୋଇନଥାଏ, ଯାହାକି ବଢ଼ା ଭାତ କୁଶାଳୀ ଅନ୍ନ, ଏଇ ପୌଷ ମାସରେ ହିଁ, ଯାହାକି ଏଇ ଦିନରେ ପୌଷ ମାସରେ ଯେହେତୁ ରାତି ବଡ଼ ଥାଏ ମହାପ୍ରଭୁଙ୍କୁ ଭୋଗ ଲାଗେ। ତେଣୁକରି ରାତି 4ଟାରୁ ପହଡ଼ ଖୋଲିଲା ପରେ ମହାପ୍ରଭୁଙ୍କଠାରେ ଖିଚୁଡ଼ି ଭୋଗ ଲାଗିଥାଏ, ଏଇଟା ତା'ର ଏଇ ଧନୁ ମାସରେ ରହିଛି। ପୌଷ ମାସ ଧନୁ ମାସ ଏହି ମାସରେ ମହାପ୍ରଭୁଙ୍କ ପାଖରେ ମୁଆଁ ଭୋଗ ଏବଂ ବଢ଼ା ଭାତ କୁଶାଳୀ ଅନ୍ନର ବ୍ୟବସ୍ଥା କରାଯାଇଛି। ଏଇଟା ସମସ୍ତ ସେବାୟତ ପରିବାର ଏବଂ ସମସ୍ତ ଯଜମାନ, ଏହି ପୀଠକୁ ଆସୁଥିବା ସମସ୍ତ ଯଜମାନ ସମସ୍ତେ ଆସନ୍ତି, ଏଠାରେ ମହାପ୍ରଭୁଙ୍କ ପାଖରେ କୁଶାଳୀ ଅନ୍ନ ମୁଆଁ ଭୋଗ ଲଗାନ୍ତି ଏହି ମାସ ଯାକ। ଜୟ ବାବା। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।